ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ପାଇଁ ଅକିସ୍ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିନି ମାରାଥନ୍। ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ପାଇଁ ଭୁବନେଶ୍ୱରର କଳିଙ୍ଗ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ ଏବଂ କଳିଙ୍ଗ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ କିଟ୍ ପକ୍ଷରୁ ସମଗ୍ର ଓଡ଼ିଶାରେ ଗଣଦୌଡ଼ ବା ମିନି ମାରାଥନ୍ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ ଶେଷ ରବିବାର ସକାଳେ ରାଜ୍ୟର 55 ସହରରେ ଏକକାଳୀନ ଏହି ମିନି ମାରାଥନ୍ ଆୟୋଜିତ ହୋଇଥିଲା। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରୁ ଶୁଭାରମ୍ଭ ହୋଇଥିବା ଏହି ମିନି ମାରାଥନକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ଓ ଦାନର କଳା ସଚେତନତା ବାର୍ତ୍ତାକୁ ନେଇ ଆରମ୍ଭ ହୋଇଥିବା ଏହି ମାରାଥନ ଆୟୋଜନ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଟାଉନରେ କିଟ୍ ଏବଂ କିସ୍ ତରଫରୁ ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ଶେଷ ରବିବାର ଦିନ ଯେଉଁ କାର୍ଯ୍ୟକ୍ରମ କରାଯାଏ ମିନି ମାରାଥନ, ଏହି ମିନି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଜୁକେସନ୍ ଫର୍ ଅଲ୍। ସମସ୍ତଙ୍କର ଯେଉଁ ଶିକ୍ଷାର ଆବଶ୍ୟକତାକୁ ଡକ୍ଟର ଅଚ୍ୟୁତ ସାମନ୍ତ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଚିନ୍ତାଧାରା ତାକୁ ଆଜି ନିଶ୍ଚିତ ଭାବେ ସମ୍ମାନ ସମସ୍ତେ ଜଣାଇବା। ଆମ ସମସ୍ତଙ୍କର ମୌଳିକ ଅଧିକାର ଅଛି ଶିକ୍ଷା ପାଇବା ପାଇଁ, ଏ କଥାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ କ୍ରମାଗତ ଭାବେ 2016 ଏ ଆୱାରନେସ୍ ଡ୍ରାଇଭ୍ ସେ ଆରମ୍ଭ କରିଛନ୍ତି। ଆଜି କିଟ୍ ଏବଂ କିସ୍ କେବଳ ଗୋଟେ ଶିକ୍ଷା ଅନୁଷ୍ଠାନରେ ପରିଣତ ହୋଇନାହିଁ, ସେ ଆଜି ଗୋଟେ ସାମାଜିକ ଅନୁଷ୍ଠାନରେ ପରିଣତ ହୋଇଛି ଯାହାର ମୁଖ୍ୟ ଦାୟିତ୍ୱ ରହିଛି ଶିକ୍ଷା ସହିତ ସ୍ୱୋର୍ଟସ୍ ଏବଂ ସୋସିଆଲ ରେସ୍ପନ୍ସିବିଲିଟିସ୍। ଏ ଦେଶର ନାଗରିକଙ୍କୁ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ ରହିବ। ଏ ଅନୁଷ୍ଠାନ ଅନେକ ଅନେକ ଉନ୍ନତି ହେଉ ଏବଂ ଏ ଅନୁଷ୍ଠାନ ବିଷୟରେ ଯଦି ଆମେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବା, ଗୋଟେ ବହୁତ ବଡ଼ ସବଜେକ୍ଟ। ଆଜି ଦୀର୍ଘ 25 ଧରି ତାଙ୍କର ଯେଉଁ ପ୍ରୟାସ ଗୋଟେ ସାମାଜିକ ବିପ୍ଳବ ଆଣିବା ପାଇଁ, ସମାଜର ଅବହେଳିତ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ତାଲିମ ଦେଇ ଆତ୍ମନିଯୁକ୍ତିର କ୍ଷେତ୍ର ଯେଉଁ ସୃଷ୍ଟି କରିଛନ୍ତି, କେଜି ଠାରୁ ପିଜି ଯେଉଁ ସ୍ଲୋଗନ୍ ସେ ଆଜି ଦେଇଛନ୍ତି, ନିଶ୍ଚିତ ଭାବରେ ସେ କେବଳ ସ୍ଲୋଗନ୍ରେ ନାହିଁ, ସେ ଆମ ଆଖି ଆଗରେ ଆମେ ଦେଖିବା ପାଇଁ ପାଉଛୁ। ଆଜି ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ଅନୁଷ୍ଠାନ ପ୍ରତି ଏବଂ ଆମ ଦୃଢ଼ ବିଶ୍ୱାସ ଯେଉଁ ଅନୁଷ୍ଠାନ ଶିକ୍ଷା ପ୍ରତି ଏତେ ଯତ୍ନବାନ ଅଛନ୍ତି ମହାପ୍ରଭୁଙ୍କ ଅନେକ ଅନେକ ତାଙ୍କ ଉପରେ ଆଶୀର୍ବାଦ ରହିବ। ଏ ଅନୁଷ୍ଠାନ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ତା ନାମ କରିବ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ମାରାଥନରେ ବିଭିନ୍ନ ବର୍ଗର ଶତାଧିକ ଲୋକେ ସାମିଲ ହୋଇଥିଲେ। ସ୍ଥାନୀୟ ପରମିଟ୍ ପଡ଼ିଆରେ ଏହି ମାରାଥନ ଶେଷ ହୋଇଥିଲା। ସେଠାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ ଓ ବାଲେଶ୍ୱର ଭଦ୍ର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଓ ସମାଜରୁ ନିରକ୍ଷରତା ଦୂର କରି ଦେଶର କୋଣ ଅନୁକୋଣରେ ସରକାରଙ୍କ ଶିକ୍ଷାନୀତିକୁ ପହଞ୍ଚାଇବା ପାଇଁ ଆୟୋଜକଙ୍କର ପ୍ରୟାସକୁ ଭୂୟସୀ ପ୍ରଶଂସା ସହ କୃତି ଦୌଡ଼ାଳୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର, ଏହି ବାର୍ତ୍ତା ଯେ କିଟ୍ର ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ଦେଇଛନ୍ତି, ଶିକ୍ଷା ସମସ୍ତଙ୍କୁ ମିଳିବା ଦରକାର। ଆଜି ବଡ଼ ଖୁସିର କଥା, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ପାଖାପାଖି 55 ସ୍ଥାନରେ ଅନୁଷ୍ଠିତ ହେଉଛି। ଏହା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣରେ ଶିକ୍ଷାର ବାର୍ତ୍ତା ପହଞ୍ଚିବ। ଆଜି କିସ୍ ଆଉ କିଟ୍ ଯେଉଁ ଓଡ଼ିଶାରେ ଯେଉଁ ଇନଷ୍ଟିଚ୍ୟୁଟ୍, ଆଜି କେବଳ ଭାରତ ବର୍ଷ ନୁହଁ ବିଶ୍ୱରେ ଏକ ପରିଚିତ ନାଁ ହୋଇପାରିଛି, ଓଡ଼ିଶାର ଗର୍ବ ଗୌରବର ଗୋଟିଏ ଗାଥା ହୋଇପାରିଛି, ତାହା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତାହା ଆଗାମୀ ଦିନରେ ଆହୁରି ସୁନ୍ଦର ହୋଇକି ଗଢ଼ି ତୋଳୁ ଏବଂ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ତାଙ୍କର ଭବିଷ୍ୟତ ଗଢ଼ୁ ଏବଂ ଏ ଶିକ୍ଷା ସମସ୍ତଙ୍କର ଅଧିକାର ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସଫଳ ହେଉ। କଳିଙ୍ଗ ଟିଭିର ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ କିଟ୍ ଓ କିସ୍ର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।